नमस्कार अर्गस बिग ब्रेकिंग को स्वागत करुछि मु कमलाकांत। पानी मागिबारु दियागला परिसरा, केवल सेतिक नुहे नंडा करी गाँवें बुलागला, दौड़ी रे बांधी घोसाड़ी घोसाड़ी नियागला। एभली एक वीडियो सामना को आसी भद्रक तिहिड़ी अंचल जहाँ को नहीं चिंता प्रकट करा जाउछि। कारण देखु युवक को कौन पाई बंधागला से नहीं कौन स्पष्ट सूचना वर्तमान सुधा मिल पारिना, तेरे ग्रामवासी मैंने जहाँ कले देखु प्रथम पा मागार परिश्रा दिगला, दौड़ी में बंधाई कि गाँव में घोषरा गला, तापर मुहर चून काली दि जाए दौड़ी में बंधा जाए गाँ सारा बुलागला। एभली एक भयंकर चित्र भद्रक जिलार आसूँ, तेणु सीधा सड़क आम जा भद्रक प्रतिनिधि अच्छा दीप्ति अच्छा आम सह कौन कहे जो भिडियो भाइराल होने विभिन्न महल निंदा करा कारण जो भाई भाव में ग्रामवासी मैंने यह पचर कारण जहाँ था कहीं मानने आईन को हाथ को कहीं ने निश्चित भाव कमलाकांत देखु एक भद्रक जिले में एक अभावन घटना गतकाली घटी जहाँ गतकाली संध्या बेले जहाँ सूचना मिलूँ आमको तीड़ी अंचल तीड़ी थाना अंतर्गत बाउंश भाग अंचल जो ग्रामांचल ग्राम रही ग्राम से सुखदेव महालिक पूर्व शत्रुता को जदि देखा पूर्व शत्रुता को केन्द्र कर अभियुक्त पर जेल जाते नाँ मामला रुजु होता तेज से बेल बेल किसी दिन पूर्वे घर को आसते तेज देखिए गत काली रात पूर्व शत्रुता केन्द्र कर किसी असामाजिक युवक घर को जाते सी टी देखुवा समय घोषाड़ी घोषाड़ी पूर्व शत्रुता केन्द्र करी देखिए पूर्व शत्रुता को केन्द्र कर पुलिस सूचना दूची आम स्थानीय पुलिस सूचना दूची कमलाकांत कहीं गत काली संध्या बेले जो सुखदेव महाली जो लोक अच्छी घरे टी देखुवा बेले किसी असामाजिक युवक मैंने एक प्रकार ताती ग्रामवासी ताती घोषाड़ी घोषाड़ी आनी तेब बांधिक निस्तुक माड़ मार सहित से सी जत सुखदेव महाली जो पा मागि से मुहर परिसर भी फोपाड़ जहाँ अभोग हो स्त्री भी अभोग कर थाना लिखित अभोग कर तबे संपूर्ण जो अभावन घटना घटी गाँव में एक प्रकार निंदन घटना एक स्थानीय जदि भद्रक अंचल एक साधारण जनसाधारण रही एक निंदन घटना बोली जहाँ प्रतिक्रिया रोचे और जहाँ सूचना दौरान तेज संपृक्त कहींपर अंचल जपर भाव में जो अभावन घटना घटी आईन को हाथ को नहीं जेहेतु से दोषी कर ठीक अच्छी दोषी पर पुलिस सहायता नहीं था आईन को आईन आईन को हाथ को ना दरकार ना कि आईन रहा नहीं था कि ग्रामवासी करें उक्त जो लोक मैंने जो वीडियो भाइराल हो कमलाकांत आप देखिपे सीधा साल चित्र भी जो भाइराल वीडियोटा भी देखिपे कहीं जो भाइराल वीडियो घोषाड़ी घोषाड़ी आने बा गाँ दाँडे बुलेवा ठाकुराणी पाखे बसईवा जोतामा पिंधा लंडा करवा जो परिश्रा खोपड़ा ता एक निंदन घटना है कमलाकांत कहीं एपरी जो घटना घटू बारंबार देखिए ताले से तीड़ी अंचल पूर्व ये टाइप किसी जहाँ देखा मिलता कि भाइराल हो घटना जो देखिए वीडियो भी भाइराल हो तेज पुलिस पक्षर जहाँ स्त्री जो अभियान अभियोग पुलिस पक्ष कार्यानुष्ठान कारण जो भाव में वीडियो भाइराल हाबर विभिन्न महल निंदा करो युवक माड़ खाऊ पत्नी थाना एतला दबा परे पुलिस कौन कार्यानुष्ठान ग्रहण कर निश्चित भाव में देखु कमलाकांत कहीं जो भिडटी भाइराल हो जो लंडा करवा जो परिश्रा खोपाड़ा और जो पा मागार जो परिश्रा खोपाड़ा लंडा करवा जो जोतामा पिंधे गाँव में जो बुलेवा ता एक निंदन घटना यह पर जो भिडटी भाइराल हो पुलिस पुलिस पक्षर जो जो जहाँ को लंडा कर जो गाँव में बुला जाए स्त्री भी पुलिस थाना अभियोग कला पुलिस पक्षर कार्यानुषानी अभियुक्त को गिरफ्त कर जहाँ पुलिस पक्षर सूचना रोज आम जो आलोचना करूँ आईआईसी सहित जहाँ आईआईसी कहते अभियोग पर जो अभियुक्त को गिरफ्त कर जी देखिए तेल किसी लोक जो ग्रामवासी लोक भी मामला रुजु कर पुलिस पक्षर सूचना मिली तेज संपृक्त अंचल एक निंदन घटना घटी जहाँ तीड़ी जो बाउंश बाग अंचल देखिए एपरी भाव में जोपरी भाव में कराक नहीं जिला प्रशासन ट्विट जोगे तहसिलदार को कार्यानुषान नापी जहाँ सूचना रोचे ट्विट भी जहाँ जिलापाल ज्ञान दास भी ए जो संप्रदाय तुरंत कार्यानुषान नापी तीड़ी तहसीलदार को कहुच कमलाकांत अटकवा को चाहिए भद्रक जिलापा प्रतिक्रिया आसी मामलें टी शुणी ना जिलापा कौन कहते झगड़ा ये स्त्री को संपर्क रखी गले झगड़ा लगे
ଦୁଇ ଜଣ ପିଟା ମରା ହେଲେ 29 ଦିନ, ଜଣେ ଟିକେ ଶକ୍ତିଶାଳୀ ଆଉ ଜଣେ ଟିକେ ନିରୀହ। ଆଉ ଯେ ନିରୀହଟା ତା ଶକ୍ତିଶାଳୀ ସ୍ତ୍ରୀ ବିରୋଧରେ ସ୍ତ୍ରୀ ସହିତ ଟିକେ ସମ୍ପର୍କ ଥିଲା ବୋଲି ତାର ଅଭିଯୋଗ କରିଲା। ଦୁଇ ଜଣ ପିଟା ମରା ଲାଗିଲେ, ଦେଇକି ନଡ଼ା କରିଦେଲା ତାକୁ। ଆଉ କଣ ସରକାର ବୁଲିଛନ୍ତି ନାଇଁ ସେଇଟା ତ ଆମେ ଜାଣିନୁ, ସେଟା ତ ଆମେ ଖୋଜିଥିଲୁ ଭିଡିଓ କାଲି ବୋଧେ ଭାଇରାଲ, ଆମେ ଆରେଷ୍ଟ କରି ଆଣିଲା ପରେ ବୋଧେ ଭାଇରାଲ କରିଛନ୍ତି। ଆଉ ଆଚ୍ଛା ସାର୍, ଅଭିଯୁକ୍ତ ଏବେ ଗିରଫ ଅଛନ୍ତି ନା? ଗିରଫ ଯେମିତିକି ଆପଣ ଶୁଣୁଥିଲେ, ଜିଲ୍ଲାପାଳ କହୁଥିଲେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଆଗକୁ ମଧ୍ୟ ତହସିଲଦାରକୁ ନିର୍ଦ୍ଦେଶ ଦିଆଯାଇଛି ଅଧିକ ତଦନ୍ତ କରିବା ପାଇଁ। ତେବେ ଦୀପ୍ତି, ଯେଉଁଭଳି ଭାବରେ ଭିଡ଼ିଓ ଭାଇରାଲ କରାଯାଇଥିଲା, ତେବେ ଗ୍ରାମବାସୀମାନେ କାହା ମାନେ କାହା କାହା ସାହାଯ୍ୟରେ ଏଭଳି ପଦକ୍ଷେପ ନେବା ପାଇଁ ସାହସ କଲେ? କାରଣ ଦେଖନ୍ତୁ, କାରଣ ସେ ଯେଭଳି କହୁଥିଲେ ପରକୀୟା ପ୍ରୀତି ଏହା ପଛରେ କାରଣ ହୋଇଥାଇପାରେ, ତେବେ ଗ୍ରାମବାସୀଙ୍କୁ କିଏ କିଏ କ୍ଷମତା ଦେଲା ଏଭଳି ଆଇନକୁ ହାତକୁ ନେବା ପାଇଁ? ଦେଖନ୍ତୁ କମଳାକାନ୍ତ, ମୁଁ କହି ରଖିବି, ଇଏ ହେଉଛି ଆଇଆଇସି, ଯେଉଁ ସ୍ଥାନୀୟ ଆଇଆଇସି ରମେଶ ସିଂହର ଆବାଜ ଯାହା ରହିଥିଲା ଆପଣଙ୍କ ଯେଉଁ ଅଡ଼ିଓ ଟେପ୍ଟା ଆପଣ ମଧ୍ୟ ଦେଖିପାରୁଥିବେ, ଶୁଣିପାରୁଥିବେ, ଯେଉଁ ଇଏ ହେଉଛି ଆଇଆଇସିଙ୍କର ପ୍ରତିକ୍ରିୟା ଥିଲା। କାହିଁକିନା ଆଇଆଇସି ବି ମଧ୍ୟ କହୁଛନ୍ତି ଯାହା ପରକ୍ରିୟା ପ୍ରୀତି ଥିଲା ବୋଲି ଯାହା ସୂଚନା ଦେଉଛନ୍ତି। ତେବେ ସମ୍ପୃକ୍ତ ଅଞ୍ଚଳରୁ ଯେତେବେଳେ କାଲି ଭିଡ଼ିଓଟି ଭାଇରାଲ ହେଇଛି, ଯାହା ପୁଲିସ ପକ୍ଷରୁ ଯେଉଁ ମହାଳି ସୁଖଦେବ ମହାଳିଙ୍କ ସ୍ତ୍ରୀ ଯେତେବେଳେ ଅଭିଯୋଗ କଲେ ପୁଲିସ ପକ୍ଷରୁ, ଏହାର କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଏବଂ ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ଗିରଫ ପରେ ଭିଡ଼ିଓଟି ସ୍ଥାନୀୟ ଅଞ୍ଚଳରେ ଭାଇରାଲ ହେବାର ଲାଗିଥିଲା। ତେବେ ଆଜି ଯାହା ସୂଚନା ରହୁଛି, ତେବେ ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ କରିବା ପରେ କିଛି ସ୍ଥାନୀୟ ଯେଉଁ ଗ୍ରାମବାସୀ ମଧ୍ୟ ଏହାଦ୍ୱାରା ସମ୍ପୃକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଏବଂ ଯଦି ଦେଖିବେ ଏ ଯେଉଁ ଟୋଟାଲ ଯେଉଁ ଏଇ ଯେଉଁ ଘଟଣାଟି ଘଟିଛି, ଏକ ନିନ୍ଦନୀୟ ଘଟଣା, ନିହାତି ଭାବରେ କୌଣସି ରାଜନୈତିକ ଆକ୍ରୋଶ ଥିବା ଜଣାପଡ଼ିଛି। କାହିଁକିନା ଏପରି ଭାବରେ ଯେଉଁ ଗଣ୍ଡଗୋଳ ତାଙ୍କୁ ଘରୁ ଯେହେତୁ ଅଭିଯୁକ୍ତ ହୋଇଥାଇପାରେ, ଯଦି ପୁଲିସ ପକ୍ଷରୁ ହୋଇଥାଏ ସେ ସ୍ଥାନୀୟ ଅଞ୍ଚଳରେ ବେଲ୍ ପାଇଲା ପରେ ଯେଉଁ ଯୁବକ ମାଡ଼ ଖାଇଥିଲେ ସେ ମଧ୍ୟ ଏବେ ଥାନାରେ ଅଛନ୍ତି, ସେ କୌଣସି ପୂର୍ବ ମାମଲାରେ ଥାନାରେ ଅଛନ୍ତି ଏବଂ ଜଣେ ଯୁବକଙ୍କୁ ମଧ୍ୟ ଗିରଫ କରାଯାଇଛି, ଏଭଳି କିଛି ସୂଚନା ରହିଛି କି? ଦେଖନ୍ତୁ କମଳାକାନ୍ତ, ଏଇ ଯେଉଁ ସୁଖଦେବ ମହାଳିକ ଯାହାକୁ ଲଣ୍ଡା କରାଯାଇଛି, ସେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେ ଥାନାକୁ ଅଭିଯୋଗ କ୍ରମେ ଥାନାରେ ଥିଲେ, ତେବେ କିଛି ଦିନ ତଳେ ଏବଂ ସେ ବେଲ୍ ମାଧ୍ୟମରେ ଘରକୁ ଆସିଥିଲେ। ତେବେ ଏଇ ଯେଉଁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଯେତେବେଳେ ସେ ଘରେ ଥିଲେ, ଯାହା ସୂଚନା ରହୁଛି ଏ ଭିଡ଼ିଓଟି ଯେତେବେଳେ ଭାଇରାଲ ହେଇଛି, ସିଏ ଘରେ ଥିଲେ, ଘରୁ କିଛି ଅସାମାଜିକ ଯୁବକ ତାଙ୍କୁ ଘୁଷାଡ଼ି ଆଣିଥିଲେ। ତେବେ ଯେଉଁ ଯେତେବେଳେ ଗାଁକୁ ଘୁଷାଡ଼ି ଆଣିଥିଲେ, ତାଙ୍କୁ ବାନ୍ଧି ଦୁଇ ହାତ ବାନ୍ଧି ଦେଇଥିଲେ ଏବଂ ନିସ୍ତୁକ ମାଡ଼ ବି ମଧ୍ୟ ମାରିଥିଲେ କମଳାକାନ୍ତ। ଏଠି ମୁଁ କହି ରଖିବି, କାରଣ ଯେତେବେଳେ ନିସ୍ତୁକ ମାଡ଼ ହେଲା, ଗ୍ରାମବାସୀ ମଧ୍ୟ ରୁଣ୍ଡ ହୋଇଥିଲେ। ଆପଣ ଭିଡ଼ିଓଟି ଭାଇରାଲ ହେଉଥିବା ବେଳେ ଦେଖିଥିବେ, ଗ୍ରାମବାସୀ ବି ମଧ୍ୟ କିଛି ଉତ୍ତେଜିତ ହୋଇଥିଲେ, ଯାହାକୁ ନେଇକି ତାକୁ ଯେଉଁ ମୁହଁରେ କଳା ବୁଳିବା ସହିତ ଲଣ୍ଡା ବି କରିଥିଲେ ଏବଂ ଜୋତାମାଳ ବି ପିନ୍ଧେଇଥିଲେ, ଗାଁରେ ବି ମଧ୍ୟ ବୁଲେଇଥିଲେ, ଯାହା ସୂଚନା ରହିଛି, ଯାହା ଭିଡ଼ିଓର ଭାଇରାଲରେ ଯାହା ଜଣାପଡ଼ୁଛି। ତେବେ ସମ୍ପୃକ୍ତ ଯେଉଁ ପୁଲିସ ପକ୍ଷରୁ ଯାହା କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯେତେବେଳେ ଯେଉଁ ତାଙ୍କ ସ୍ତ୍ରୀ ଯେତେବେଳେ ଅଭିଯୋଗ କଲେ, ତାଙ୍କର ଯେଉଁ ଆହୁରି ବି ମଧ୍ୟ ଅଭିଯୋଗ କରିଛନ୍ତି, ତାଙ୍କ ସୁନାର, ତାଙ୍କ ଗାଡ଼ି ଭାଙ୍ଗିବା ଏବଂ ତାଙ୍କ ମୋବାଇଲ ଛଡ଼େଇ ନେବାର ଯାହା ଅଭିଯୋଗ ବି ମଧ୍ୟ ଥାନାର ଅଭିଯୋଗ ହୋଇଛି। ତେବେ ସମ୍ପୃକ୍ତ ଯେତେବେଳେ ଅଭିଯୋଗ କରାଯାଇଛି ଏଇ ଯେଉଁ ସୁଖଦେବ ମହାଳିଙ୍କ ସ୍ତ୍ରୀ ସୁକାନ୍ତି ମହାଳିକ, ସେତେବେଳେ ଯାଇକି ପୁଲିସ କାର୍ଯ୍ୟାନୁଷ୍ଠାନ ନେଇଛି, ପୁଲିସ ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇଥିଲା ଏବଂ ଯେଉଁ ଅଭିଯୁକ୍ତ ରହିଥିଲେ ଅଭିଯୁକ୍ତ ମଧ୍ୟରୁ ଜଣଙ୍କୁ ଗିରଫ କରାଯାଇଛି ବୋଲି ଯାହା ସୂଚନା ଦେଇଛନ୍ତି ପୁଲିସ ଆଇଆଇସି। ତେବେ ଅଭିଯୁକ୍ତ ମଧ୍ୟରୁ ଯେତେବେଳେ ଜଣଙ୍କୁ ଗିରଫ କରାଯାଇଛି, ତେବେ କିଛି ଗ୍ରାମବାସୀ ଲୋକଙ୍କ ନାମରେ ବି ମଧ୍ୟ ମାମଲା ରୁଜୁ କରାଯାଇଛି ବୋଲି ଯାହା ସୂଚନା ଦେଇଛନ୍ତି ଆଇଆଇସି। ତେବେ ସମ୍ପୃକ୍ତ ଅଞ୍ଚଳକୁ ଯଦି ଦେଖିବେ, ଘଟଣାକୁ ଦେଖିବେ, ଆଜି ଜିଲ୍ଲାପାଳ ଜ୍ଞାନ ଦାସ ମଧ୍ୟ ଯେତେବେଳେ ସମ୍ବାଦ ପେପରରେ ଯେତେବେଳେ ଖବର ଜାଣିବାକୁ ପାଇଥିଲେ ଏବଂ ସମ୍ପୃକ୍ତ ଭାବରେ ଟ୍ୱିଟ୍ ବି ମଧ୍ୟ କରିଥିଲେ, ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଗ୍ରହଣ କରିବା ପାଇଁ ସ୍ଥାନୀୟ ଯେଉଁ ତହସିଲଦାର ଅଛନ୍ତି, ତିହିଡ଼ି ତହସିଲଦାରଙ୍କୁ ମଧ୍ୟ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଏବଂ ଏହା ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବି ମଧ୍ୟ ଜଣାଇଛନ୍ତି କମଳାକାନ୍ତ। ନିଶ୍ଚିତ ଭାବରେ ଦୀପ୍ତି, ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଏକ ଅଭାବନୀୟ ଘଟଣା ଭଦ୍ରକରୁ ସାମ୍ନାକୁ ଆସିଛି। କାରଣ ଯାହା ବି ଥାଉ ନା କାହିଁକି, ଏଭଳି ଭାବରେ ଗ୍ରାମବାସୀମାନେ ଯେଉଁଭଳି ଭାବରେ ଅମାନବୀୟ ଭାବରେ ଯୁବକକୁ ନିସ୍ତୁକ ମାଡ଼ ମାରିଲେ, ନଣ୍ଡା କରିଲେ ଏବଂ ଯେତେବେଳେ ସେ ପାଣି ମାଗୁଥିଲେ ତାଙ୍କୁ ପରିସ୍ରା ଦେଇଗଲା, ଏଭଳି ସାଂଘାତିକ ଅଭିଯୋଗ ପରେ ଜଣଙ୍କୁ ଗିରଫ କରାଯାଇଛି, ଅନ୍ୟ କିଛି ଜଣଙ୍କ ନାଁରେ ମଧ୍ୟ ମାମଲା ରହିଛି। ତେବେ ଆଶା କରିବା ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ସବୁଠୁ ବଡ଼ କଥା, ଆଜିର ସମାଜରେ ଏଭଳି ଅମାନବୀୟ ଘଟଣା ପୁଣି ଥରେ ଦେଖିବାକୁ ନ ମିଳିବୁ। ଅର୍ଗସ୍ ବିଗ୍ ବ୍ରେକିଂକୁ ଏଇଠି ରଖିବା, ନମସ୍କାର।